ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ମୋର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ। ଆଜି ମୁଁ ଆପଣମାନଙ୍କୁ ଗାଁର ଏକ ସୁନ୍ଦର ଦୃଶ୍ୟ ଦେଖାଇବି, ଯାହା ଆପଣମାନଙ୍କୁ ଆଗକୁ କାର୍ଯ୍ୟରେ ସାହାଯ୍ୟ କରିପାରିବ। ଦେଖିପାରୁଥିବେ ମୁଁ କିପରି ପରିଶ୍ରମ କରି କାଠଗୁଡ଼ିକୁ ସଜାଇ ରଖୁଛି। କମ୍ ବୟସ ହେଲେ ବି ପରିବାର ପାଇଁ କାମ କରିବାକୁ ହିଁ ପଡ଼ୁଛି। ପରିସ୍ଥିତି ଯେମିତି ହେଉନା କାହିଁକି, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ହିଁ ପଡ଼ିବ। କାମ କରୁଛି ବୋଲି ଦୁଃଖ ଲାଗୁନି, କାହିଁକି ନା କାମ କରି ହିଁ ନିଜର ପରିବାରକୁ ଚଳାଉଛି, ତାହା ହେଉଛି ବଡ଼। ପିମ୍ପୁଡ଼ି ଯେମିତି କାର୍ଯ୍ୟ ଛୋଟ ହେଉ ବା ବଡ଼ ସେ ଦେଖେନି, ସେହିପରି ଆମକୁ ବି କାର୍ଯ୍ୟଟି ଯେତେ ଛୋଟ ହେଉ କିମ୍ବା ଯେତେ ବଡ଼ ହେଉ, ତାହା ଆମେ ଦେଖିବାନି, କେବଳ କାର୍ଯ୍ୟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ମୁଁ ଗରିବ ଗାଁର ପୁଅଟେ ବୋଲେ ମୋ ଭିଡ଼ିଓକୁ କେହି ଦେଖୁନାହାନ୍ତି। ଦେଖିପାରୁଥିବେ, ମୁଁ କାଠ ଗୁଡ଼ିକୁ ସାଇତିକି ରଖୁଛି, ଯାହାଦ୍ୱାରା ଉଇ ଗୁଡ଼ିକ କାଠରେ ଲାଗିବେନି ଏବଂ କାଠଟି ନଷ୍ଟ ହେବନି। ଏହାଦ୍ୱାରା କାଠ ଗୁଡ଼ିକ ଅଧିକ ଦିନ ସୁରକ୍ଷିତ ଭାବରେ ରହିବ। ତ ଦେଖିପାରୁଥିବେ, ମୁଁ କାଠ ଗୁଡ଼ିକୁ ସାଇତିକି ରଖିସାରିଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ତ ରହିଲି, ଜୟ ଜଗନ୍ନାଥ।